ରରୁମାଦି ଫ୍ରେଣ୍ଡସ୍ ଆପଣଙ୍କୁ ସ୍ୱାଗତ ୟୁଟ୍ୟୁବ୍ ରାତି ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ବାହାରିଲା ସମ୍ବଲପୁର ମା ସମଲେଶ୍ୱର ଦର୍ଶନ କରି ଘଣ୍ଟେଶ୍ୱରୀ, ହୀରାକୁଦ ଡ୍ୟାମ୍, ଡୁମା ଏମିତି 4-5ଟା ପ୍ଲେସ୍ ବୁଲିକି ଆସିବ। ତ ଫ୍ରେଣ୍ଡସ୍ ଭିଡ଼ିଓ ଦେଖ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କର। ରହୁଛି କ'ଣ ଦେଖାବା। तो हमको पाखापाखि 3 घंटा 4 घंटा लगेगा। तो ତାପରେ ଦେଖିବା ସମ୍ବଲପୁର ଦୃଶ୍ୟ କ'ଣ କ'ଣ ଅଛି। One hour later.